ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ବିଶ୍ୱଜିତ ନାୟକ। ମୁଁ ହେଲା ଯେଉଁ ପାରାଅଲମ୍ପିକ୍ ଷ୍ଟାର୍ଟ ହେବ, ପାରାଅଲମ୍ପିକ୍ରେ ଗୋଟେ କ୍ରାଫ୍ଟ ଗୋଟେ କରିଛି। ଆମ ଇଣ୍ଡିଆରେ ଯେଉଁ ପ୍ଲେୟାର୍ ଯାଇଛନ୍ତି ସେମାନଙ୍କୁ ଅଲ୍ ଦ ବେଷ୍ଟ ଜଣାଉଛି। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ 775 ଆଇସ୍କ୍ରିମ୍ କାଠିରେ ମୁଁ ଗୋଟେ ପାରାଅଲମ୍ପିକ୍ ଗୋଟେ କ୍ରାଫ୍ଟ କରିଛି। ସେଇଟା ମୋତେ ଲାଗିଥିଲା 2 ଦିନ ଟାଇମ୍ ଲାଗିଥିଲା ସେଇଟା କମ୍ପ୍ଲିଟ୍ କରିବା ପାଇଁ। ଆଉ ମୁଁ କହିବି ଆମର ଯେଉଁ ପାରାଅଲମ୍ପିକ୍ ଯାଇଛନ୍ତି ଆମ ଇଣ୍ଡିଆରୁ, ମେଡ଼େଲ୍ ନେଇକି ଆସନ୍ତୁ, ଆମ ଇଣ୍ଡିଆର ନାଁ ରଖନ୍ତୁ।